ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତଙ୍କୁ ଜଣା, ଯେପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି, ଆମେ ସେ ପର୍ଯ୍ୟନ୍ତ କେବେ ବି ପୁରୀ ଯାଇପାରିବୁନି। ଫାଇନାଲି ଜଗାର ଡୋରି ଲାଗିଲା ଏବଂ ଆମେ ସମସ୍ତେ ଚାଲିଲୁ ପୁରୀ। ରାତି ସାରା ଟ୍ରାଭେଲ୍ କଲା ପରେ ପୁଣି ଟ୍ରେନ୍ ଷ୍ଟେସନରେ ଏତେ ଭିଡ଼ ଦେଖି ଆମେ ଅନ୍ଦାଜ ଲଗେଇ ସାରିଥିଲୁ ମନ୍ଦିରରେ କେତେ ଭିଡ଼ ହେବ। 250 କିଲୋମିଟରର ଜର୍ଣ୍ଣି ପରେ ଯେତେବେଳେ ମୁଁ ଦୂରରୁ ଶ୍ରୀମନ୍ଦିର ଦେଖିଥିଲି, ମୋର ସମସ୍ତ ଥକା ଏବଂ ଟେନସନ୍ ଦୂର ହୋଇଗଲା। ଲଜ୍ରେ ଟିକେ ଫ୍ରେଶ୍ ହେଇ ଆମେ ଚାଲିଲୁ ଟିକେ ସି ବିଚ୍କୁ, କାହିଁକିନା ମୁଣ୍ଡଟା ଟିକେ ଥଣ୍ଡା ହେବା ଦରକାର ନା, ବହୁତ ଗରମ ହେଇଯାଇଥିଲା ଏ ଯେଉଁ ଜର୍ଣ୍ଣି କରି କରି। ରାସ୍ତା କଡ଼ରେ ବହୁତ ଭେରାଇଟି ଟାଇପ୍ର ଜିନିଷ ମିଳୁଥିଲା, ଯାହାକୁ ଦେଖିକି ବହୁତ ଇଚ୍ଛା ହେଉଥିଲା ନେବା ପାଇଁ। କିନ୍ତୁ ମୁଁ ଜାଣିଛି, ଯଦି ମୁଁ ଏବେ ୟା ଭିତରକୁ ଏଣ୍ଟ୍ରି କରିବି, ମୋ ପର୍ସ ଖାଲି ଆଉ ମୁଁ ରିଟର୍ଣ୍ଣ କରିବା ପାଇଁ ମଧ୍ୟ ମୋ ପାଖରେ ଟଙ୍କା ନଥିବ। ସବୁକିଛି ବାସ୍ ସେମିତି ଦେଖି ଦେଖି ଯାଉଥାଏ, କିନ୍ତୁ କିଛି ନେଉନଥାଏ। ମୋର ପୁରା ଫୋକସ୍ ଥିଲା ରାସ୍ତାରେ କେତେବେଳେ ଯାଇକି ଆମେ ବିଚ୍ ପହଞ୍ଚୁଛୁ। ଏଇ ପୁରୀକୁ ଦର୍ଶନ କରିବା ପାଇଁ ଆମେ ଯେବେଠୁ ସମର୍ ଭେକେସନ୍ ପଡ଼ିଲାଣି, ସେବେଠୁ ପ୍ଲାନିଂ କରୁଛୁ। କିନ୍ତୁ ପାଖରେ ପଇସା ଥିଲେ ମଧ୍ୟ କେତେବେଳେ ଟିକେଟ୍ ମିଳୁନି କି କେତେବେଳେ କିଏ ମନା କରିଦେଉଛନ୍ତି। ଏମିତି ଭେରାଇଟି ଟାଇପ୍ର ପ୍ରୋବ୍ଲେମ୍ ଆସୁଥିଲା। ଫାଇନାଲି ଆମେ କେତେ କଷ୍ଟରେ ତତ୍କାଳ ଟିକେଟ୍ ବୁକିଂ କରିକି ଜବରଦସ୍ତି ସମସ୍ତଙ୍କୁ କହିଲୁ, ଆମେ ଏଇ ଦିନଟାରେ ଯିବୁ, ଫାଇନାଲ୍ କରିବା, କାହିଁକିନା ଥରେ ଛୁଟି ଖୋଲିଲେ ଆଉ ଯାଇହେବନି। କିନ୍ତୁ ଏପଟେ ସମସ୍ତେ ଆମକୁ ଡରୁଥାନ୍ତି, ଏଇଟା ସମର୍ ଭେକେସନ୍, ପୁଣି ରଥ ଆସୁଛି, ବହୁତ ଭିଡ଼, ତୁମେ ଜଗାଙ୍କର ଦର୍ଶନ କରିପାରିବନି। ଆମେ ସବୁ କିଛିକୁ ସାଇଡ଼୍ ରଖି ଆମେ ଭଗବାନଙ୍କୁ ଡାକି ଦେଇ ଚାଲୁ, ଯାହା ହେବ ଦେଖାଯିବ। ଭଗବାନଙ୍କର ଯଦି ଇଚ୍ଛା ଥିବ, ଆମେ ନିହାତି ତାଙ୍କର ଦର୍ଶନ କରିବୁ। ସାଇଡ଼୍ ଆମର ବୁଢ଼ୀମା କ'ଣ କିଣୁଥିଲେ। ମୁଁ ସେତେବେଳେ ଏମାନଙ୍କୁ କହୁଥିଲି, ମୋତେ ବି ଟିକେ କିଣିଦିଅ, ସମସ୍ତେ କିଣୁଛନ୍ତି। ଫାଇନାଲି ଆମେ ଆମର କେଉଁଠି ଆସିକି ଗୋଟେ ପହଞ୍ଚିଗଲୁ, ଦେଖନ୍ତୁ। Wait a minute. Wow, what a beautiful beach! ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦେଉଥିଲା ନା, ମୁଁ ଆଉ ଟୋଟାଲି ରହିପାରୁନଥିଲି। ମୁଁ ଅଲରେଡ଼ି ସେ ଗେଟଅପ୍ରେ ଯାଇଥିଲି, କେମିତି ମୁଁ ଗାଧେଇବି। ସିଧା ଦୌଡ଼ିଲି ପାଣି ପାଖକୁ। ଫେର୍ ମୋ ପିଇସିଙ୍କ ସହିତ। ପାଣିଟା ବି ବହୁତ ଥଣ୍ଡା ଥିଲା, ଇଆଡ଼େ ଗରମ ପ୍ରବଳ ହେଉଥିଲା। ତ ୟାଠୁ ଗାଧେଇବାଠୁ ମଜା ଆଉ କିଛି ନଥିଲା। ସେତେବେଳକୁ ଅଲରେଡ଼ି 4:30, 4ଟା 4:30 ହେଇଗଲାଣି। ଫେର୍ ମୋ ପିଇସି କହିଲେ କି ପାଉଁଜି ପିନ୍ଧୁଛୁ, ରୂପା ପାଉଁଜି, ଯା ଖୋଲି ଦେଇକି ଆସିବୁ। ମୁଁ ଦୌଡ଼ିଲି। No, God! ପାଣିରେ ଆମେ ବହୁତ ମଜା ମସ୍ତି କଲୁ, କିନ୍ତୁ ଇନସିଡେଣ୍ଟ ବି ସେମିତି ହୁଏ। ତ ବେଶୀ ଭିତରକୁ ଆମେ ଯାଉନଥିଲୁ, କାହିଁକିନା ଆମେ ଯାଇଛୁ କିଛି ଭଲ ପାଇଁ, କିଛି ଖରାପ ନ ହେବା ପାଇଁ ଆମେ ତା'ର ନିହାତି ଧ୍ୟାନ ରଖିବୁ। ପୁଣି ଗାଧୋଇ ଗୁଧା ସାରିକି ଆସିକି ମୁଁ ମୋର ନାଁ ଲେଖିକି ତାକୁ ଟିକେ ଭିଡ଼ିଓ କରୁଥିଲି, ଯେମିତି ମୋ ନାଁ ଲେଖିଲା ପରେ ତାକୁ ଟିକେ ସମୁଦ୍ର ଢେଉରେ ଲିଭେଇବା ପାଇଁ। ମାନେ ବିଲିଭ୍ କରିବେନି, ଏଇଟା ମୋର 10 ନମ୍ବର ସର୍ଟ ଥିଲା। ଯେତେ ଥର ମୁଁ ନାଁ ଲେଖୁଛି, ଆଇଦର ସେ ଲିଭି ଯାଉଛି, ନହେଲେ ତା ପାଖକୁ ଢେଉ ପହଞ୍ଚୁ ନାହିଁ। ବହୁତ କଷ୍ଟରେ ମୁଁ ଏ ଭିଡ଼ିଓଟା ବନେଇଛି। ଆମେ ଗାଧୋଇ ଗୁଧା ସାରିକି 10 hours later. ଫେରି ଆସିଲୁ। ରିଟର୍ଣ୍ଣ କରି ଆସିଲା ପରେ ପୁଣି ଆଉଥରେ ଆମେ ରାତିରେ ଆଉଥରେ ଗାଧୋଇକି ରେଡ଼ି ହେଇଗଲୁ ଯିବା ପାଇଁ ମନ୍ଦିର। ମନ୍ଦିର ଦର୍ଶନ ପାଖରୁ କରିଦେଲା ପରେ, ଓହ କି ଶାନ୍ତି! ସେଠି ତାଙ୍କର ପତିତ ପାବନ ବାନା ଉଡ଼ୁଥିଲା, ମୁଁ ଦେଖୁଥିଲି। ସମସ୍ତେ କହନ୍ତି କୁଆଡ଼େ ଯେଉଁ ପଟେ ପବନ ବହେ, ତା ବିପରୀତ ଦିଗରେ ପତିତ ପାବନ ବାନା ଉଡ଼େ। ମୁଁ ସେଇଟା ହିଁ ମାର୍କ କରୁଥିଲି, କିନ୍ତୁ କିଛି ଜାଣିପାରିଲିନି। ପୁଣି ସମସ୍ତଙ୍କୁ ଘରକୁ ପଠେଇକି ଆମେ ଦୁଇ ତିନି ଜଣ ଚାଲିଗଲୁ ଟିକେ ବିଚ୍କୁ। ସେତେବେଳକୁ ରାତି 11ଟା ହେଲାଣି। ଆଉ କାହିଁକିନା ଆମର ସି ଫୁଡ଼ର କ୍ରେଭିଂ ଥିଲା, ସେଦିନ ସଣ୍ଡେ ଥିଲା ଆଉ ମଣ୍ଡେରେ ଖିଆ ହେବନି। ତ ସେଥିପାଇଁ ଯାଇକି ଆମେ ଗଲାବେଳକୁ ଦୁଇ ତିନିଟା ଦୋକାନ ଖୋଲା ଥିଲା, ନହେଲେ ପ୍ରାୟତଃ ସବୁ ଦୋକାନ ଗୋଟେ ବନ୍ଦ ହେଇଯାଇଥିଲା। ଏସବୁ ଭେରାଇଟି ଟାଇପ୍ର ସି ଫୁଡ଼୍ ଦେଖିକି ଆମକୁ ଅଟକେଇବ କିଏ? ଚିଙ୍ଗୁଡ଼ିଟା ଅର୍ଡ଼ର କରିକି ଫାଷ୍ଟ ଖାଇଦେଲୁ। ତାପରେ ଆମର ପକୋଡ଼ା ବହୁତ ଟେଷ୍ଟି ଥିଲା, ବଟ୍ ଏତିକିରେ ବି ପେଟ ଜମା ଭରିଲାନି। ପୁଣି ଆଖି ଗଲା ମୋମୋ ଷ୍ଟଲ୍ ଆଡ଼କୁ। ଯାଇକି ଗଲା ପରେ ମୋମୋସ୍ ଟିକେ ଖାଇଦେଲୁ। ପୁଣି ରିଟର୍ଣ୍ଣ କରି ଆସିଲା ପରେ ତା ପରଦିନ 4ଟା ବେଳେ, ମାନେ ଅପରାହ୍ନ 4ଟା ବେଳେ ଆମର ଟ୍ରେନ୍ ଥିଲା। ସେଥିପାଇଁ ଆମେ ମନ୍ଦିରକୁ ପାଖକୁ ପଳେଇଗଲୁ। ପୂର୍ବ ଦିନ ରାତିରେ ଆମେ ଦକ୍ଷିଣ ଦ୍ୱାର ପଟୁ ପ୍ରବେଶ କରିକି ଜଗା ଦର୍ଶନ କରିଥିଲୁ। ଭିଡ଼ ତ ବହୁତ ହେଉଥିଲା, ଫିର୍ ବି ଆମେ Are you ବହୁତ crazy? ଦର୍ଶନ କରିଥିଲୁ। ତାପର ଦିନ ଆମେ କ'ଣ କଲା, ସିଂହଦ୍ୱାର ପଟେ ଯାଇକି ଟିକେ ଫଟୋ ଫଟୋ ଉଠେଇ, ଟିକେ କିଛି ଜିନିଷ ଧରିକି ପଳେଇ ଆସିକି ଏଠି ମନ୍ଦିର ପାଖରେ ବସିଲୁ। ପୁଣି ଟ୍ରେନ୍ ଧରିକି ଆମେ 4ଟାରେ ଫେରି ଆସିଲୁ। ଦର୍ଶନ କରିବା ତ ବହୁତ କଷ୍ଟ, କିନ୍ତୁ ଇଚ୍ଛା ଥିଲେ ନିହାତି ଆମେ ଦର୍ଶନ କରିବୁ। ମୋତେ କିନ୍ତୁ ବହୁତ ଡର ଲାଗୁଥିଲା, ହେଇପାରିବ କି ନାହିଁ, ବଟ୍ ହେଇଗଲା। ଜୟ ଜଗନ୍ନାଥ।